କଖାରୁ ଫଖାରୁ ସବୁ ଜହ୍ନି କାକୁଡ଼ି କାକୁଡ଼ି ବିକ୍ରି ହେଇଗଲା ଆଜି ସବୁ କାକୁଡ଼ି 2 ବୁଝ ବାହାରିଥିଲା ଜହ୍ନି ବାହାରିଥିଲା। ନାଇଁ ନାଇଁ ଅଭିମନ୍ୟୁ ମଲ୍ଲିକ। ମୁଁ ଏବେ ଜାମ୍ବୁ ଜାମ୍ବୁ ଜାମୁସାହି ଜାମୁସାହି ଯାହାକି ଏଇଟା ଏନ୍ ଏଚ୍ କରରେ ଆମର ପାହାଡ଼ ପାର୍ବତ୍ୟ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ ଇଏ, ଯାହାକି ନୟାଗଡ଼ ଦଶପଲ୍ଲାର ଠିକ୍ 30 କିଲୋମିଟର ପଛକୁ ହେବ ଆମେ ଅଛୁ ଏବେ। ଏଠାରେ ଗୋଟେ ଆମେ ଯାଉଥିବା ସମୟରେ ଆମକୁ ଭେଟ ହେଲେ ଜଣେ ଗୋଟେ ଚାଷୀ ଭାଇ, ଆଦିବାସୀ ଆଜ୍ଞା। ସେଇ ପାହାଡ଼ କରରେ ଗୋଟେ କି ବାଇଗଣ ଚାଷ କରି ତାଙ୍କ ଜୀବିକା, ବାଇଗଣ କଖାରୁ ଜହ୍ନି ଭେଣ୍ଡି। ଆମେ ତାଙ୍କ ଠାରୁ କିଛି ଶୁଣିବା। ମୁଁ ପଚାରିବି ଭାଇଙ୍କି। ଆଜ୍ଞା ହଁ କୁହନ୍ତୁ। କହିବେ କି ଆପଣଙ୍କ ନାଁ କ'ଣ? ଶିବ କୁମାର ମଲ୍ଲିକ। ସରକାର ଚାଷୀ ଭାଇ ପାଇଁ ବହୁତ କିଛି ଯୋଜନା କରୁଛନ୍ତି ଆଜ୍ଞା। ଯେହେତୁ ଆପଣଙ୍କ ପାର୍ବତ୍ୟ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଆ ଭିତରେ ଆପଣ ଅଛନ୍ତି ଚାଷୀ ହେଇକିରି ଆଜ୍ଞା, ଆପଣ କି କି ସରକାରଙ୍କ ଦ୍ୱାରା କି କି ସୁବିଧା ପାଉଛନ୍ତି? ଆଜ୍ଞା ଏଇଠି ବର୍ତ୍ତମାନ ଆମ ଜାମୁସାହି ଆମର କୁଲୁକୁମ୍ବା ପଞ୍ଚାୟତରେ ଆଜ୍ଞା କିଛି କୂଅ ସୁବିଧା ନାହିଁ, କିଛି ବନ୍ଧ ବି ସୁବିଧା ନାହିଁ। ଏଇ ଯେଉଁ ଆମର ବର୍ଷା ଦିନରେ ଯାହା କିଛି ଫସଲ ବାଡ଼ି ଭଲ ମନ୍ଦ ଯାବତୀୟ ଜିନିଷ କରୁଛୁ, ଖରା ଦିନ ପାଇଁ କିଛି ଫସଲ ବାଡ଼ି କରିପାରୁନୁ, ମୋଟରଟେ ନାହିଁ କି କୂଅଟେ ନାହିଁ, ତେଣୁକରି ଏଇଭଳିଆ। ଆମେ ସ୍ପଷ୍ଟ ଭାବରେ ପଚାରୁଛୁ, ଏ ମେସେଜ ସାରା ଭାରତ ବର୍ଷ ଓଡ଼ିଶାକୁ ଯାଉଛି। ପଚାରୁଛୁ, ଆପଣ ସତ କଥା କହିବେ। ନିଶ୍ଚିନ୍ତ। ଆମେ ଗ୍ରାସ ରୁଟ୍ରୁ ପ୍ରକୃତ ଚିତ୍ର ସରକାର ସାରା ଲୋକଙ୍କ ସମ୍ମୁଖରେ ଆମେ ଦୃଷ୍ଟିଗୋଚର କରାଉଛୁ। ସରକାର ବାହାସ୍ଫୋଟ ମାରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି ଯେ ଚାଷୀ ଭାଇମାନଙ୍କ ପ୍ରତି, ଆଦିବାସୀ ବହୁଳ ଅଞ୍ଚଳରେ ଚାଷୀ ଭାଇମାନଙ୍କ ପ୍ରତି ସମ୍ବେଦନଶୀଳ ବେଶୀ ସରକାରଙ୍କର ରହିଛି ଏବଂ ସେ ବହୁତ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି। ଏବଂ ଆମେ ଗୋଟେ ସମାଜସେବୀ ହିସାବରେ ମେସେଜ ଦେଉଛୁ ଯେ ସରକାର କେବଳ କାଗଜ କଲମରେ କହୁଛି, ପ୍ରକୃତ ଅର୍ଥ ଯେଉଁ ସରକାରୀ ଅର୍ଥ ଚାଷୀ ଭାଇମାନଙ୍କ ପାଖକୁ ଯାଉନାହିଁ, ସେ ଦଲାରୀମାନଙ୍କ ପାଖକୁ ଯାଉଛି। ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁମାନେ ଏଠାରେ ଶୋଷଣ କରିବା ପାଇଁ ମହାଜନ ପାଲଟିଛନ୍ତି, ସେଇମାନ ପକେଟକୁ ହିଁ ଯାଉଛି ସ୍ପଷ୍ଟ ଚିତ୍ର। ତେଣୁ ଆମେ ଜୀବନ କୁମାରୀ ତାଙ୍କଠୁ ଧାର ଉଧାର ଆଣିକିରି ଏଠି ଚାଷ କରୁଛୁ, ଏ କରୁଛୁ। ଏବଂ ପ୍ରକୃତ ପରିବା, ଯାହାକି ପ୍ରକୃତ ପନିପରିବା, ଯାହାକି ବିନା ସାରରେ ଏଠି ପଟ୍ଟଚିତ୍ର ହେଉଛି, ଯାହାକି ବିନା ସାରରେ ଯେଉଁ ଯେଉଁ ଆଜି ଫସଲଟି କରୁଛୁ ବିନା ସାରରେ ଆଜ୍ଞା ଏଇଟା। ଏବଂ ପୋଷ୍ଟାଲ ବେଲ୍ଟରେ ଆପଣ ସାର ପକେଇକିରି ଫସଲ ବିଷ ହେଉଥିବା ସ୍ଥଳେ ଆଦିବାସୀ ବହୁଳ ସରଳ ଲୋକ ବିନା ସାରରେ ଉର୍ବର ପାହାଡ଼ିଆର ଉର୍ବର ଜମିରେ ଫସଲ କରୁଛି ଏବଂ ତୁଣ୍ଡ ଝାଳ ମୁଣ୍ଡରେ ମାରିକିରି କରୁଛି ଏବଂ ମହାଜନ ଠାରୁ ଅର୍ଥ ଆଣୁଛି। ଏବଂ ସେ ଟଙ୍କାଟେ ଆଣିଲେ ମହାଜନ ତାଠାରୁ 10 ଟଙ୍କା ନେଉଛି, 10 ଟଙ୍କା ନେଉଛି ଆଜ୍ଞା। ବାଇଗଣ କିଲୋ ବର୍ତ୍ତମାନ 40, ଆମେ ଦେଉଛୁ ବର୍ତ୍ତମାନ 20ରେ ବାଇଗଣ କିଲୋ 40 କହିବା କଥା ବି ଠିକ୍। ତେଣୁ ଏଠି ଆପଣ ପଟ୍ଟଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ଦେଉଛୁ। ଆମର ଚାଷୀ ଭାଇ ତାର କହୁଛି ସରକାରଙ୍କର ଯୋଜନା ଏଠି ଟୋଟାଲ ପହଞ୍ଚି ପାରେ ନାହିଁ, ଯୋଜନାଟି କେବଳ ମହାଜନ ପାଖରେ ପହଞ୍ଚେ। ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ ପ୍ରମାଣିତ ହେଇଛି। ଆପଣ ତାପରେ କ'ଣ ସରକାର ଯୋଜନା ବିଷୟରେ ଜାଣିଛନ୍ତି କି ନାଇଁ ସାର୍? ଏଠି ଆପଣ ପାଣି ପମ୍ପ ଲଗେଇଛନ୍ତି? ନାଇଁ ସାର୍, ପାଣି ପମ୍ପ କିଛି। ଏ ଯୋଉ ବାଇଗଣ ଫସଲଟି କରିଛନ୍ତି ଆଜ୍ଞା, ଯିବା ଏବେ ଆମେ ଯାଉଛୁ ଏବେ ସେଇ ପାଖରେ ଅତିନିତ ଏନ୍ ଏଚ୍ କରରେ ସେମାନେ ବାଇଗଣ ଫସଲ କରିଛନ୍ତି। ଆମେ ସେ ଫସଲ ଭିତରକୁ ଆମେ ଯାଉଛୁ, ଆମେ ଦେଖିବା ପଟ୍ଟଚିତ୍ର ଆମେ ଆପଣ ସମ୍ମୁଖରେ ଦେଖାଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଚାଷଟି କରିଛନ୍ତି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ବି ଅଛି। ଆମେ କେତେ ସୁନ୍ଦର ଭାବରେ ଏଇଭଳି ଭାବରେ ଆମେ ଗୋଟେ ଉଦାହରଣ ଦେଉଛୁ। ଆମେ ଶୁଆ ତାର ଶୁଆକୁ ନେଇ ଆଣି ଏଠି କେତେ କଷ୍ଟରେ ଆଜି ପିଲାଟି ତାର କେତେ କଷ୍ଟରେ ଫସଲ କରୁଛି, କେତେ କ'ଣ କରୁଛି। ଆପଣ ଏଠି ପାଣି କେମିତି ପାଉଛନ୍ତି ଏ ଜମିରେ? ଆଜ୍ଞା, ପାଣି କିଛି ସିଷ୍ଟମ ନାହିଁ। ପାଣି କିଛି ପାଣିରେ ସୂଚନା କିଛି ସିଷ୍ଟମ ନାହିଁ, ତେଣୁକରି ମଟର ଫଟର କିଛି ଆମର ତ ଆଜ୍ଞା ଆମେ ଗରିବ ଲୋକ, ମଟର ଗୋଟେ କିନ୍ତୁ ସରକାର କହୁଛନ୍ତି ଆପଣ ସବସିଡି ମିଳୁଛି ବ୍ଲକରେ। ଆପଣ କୋଉ ବ୍ଲକ? ଆମର ସାର୍ ବ୍ଲକ ଦଶପଲା ବ୍ଲକ। ଦଶପଲା ବ୍ଲକ, ଦଶପଲା ବ୍ଲକ ଯାଇଛନ୍ତି କି? ଆମର ଚାଷୀ ଦଶପଲା ବ୍ଲକ ସାର୍, ଆମର ଯୋଉ ଜାମୁସାହି ସୁସାଇଡରେ ବର୍ତ୍ତମାନ ଯାହା କିଛି ଭଲ ମନ୍ଦ ଯାବତୀୟ ଜିନିଷ ହଉଛି, ତେଣୁକରି ଏଟା କାହାର ପଟ୍ଟାପତ୍ର ଅଛି, କାହାର ଡକୁମେଣ୍ଟ ଠିକ ନାହିଁ, ଏମିତି କରି କିଏ ଆଣିପାରୁଛି, କିଏ ସାର୍ ଆଣିପାରୁନାହାନ୍ତି। ଏ ଯୋଉ ଚାଷ କରୁଛନ୍ତି ଡକୁମେଣ୍ଟ ଠିକ ଅଛି? ହଁ ସାର୍, ଡକୁମେଣ୍ଟ ଠିକ ଅଛି। ଆମର ଏଇଟା ପୁରା ଦଖଲରେ ଅଛି, ରେକର୍ଡରେ 4 ଏକର ଅଛନ୍ତି। ଦଖଲ କରିଛି ପାହାଡ଼ିଆ ଅଞ୍ଚଳ। ତାହେଲେ ପାଣିର କେମିତି ସୁବିଧା ଏଠି? ପାଣିରେ ସାର୍ ଏଠି କିଛି ସୁବିଧା ନାହିଁ, କେବଳ ଏଇଟା ବର୍ଷା ଦିନରେ ଯାହା ଗୋଟେ ଫସଲ କରାହଉଛି, ଆଉ ପାଣିର ସୂଚନା କିଛି ନାହିଁ। ଏତିକିରେ ଆପଣ ଯାହା ଚଳୁଛନ୍ତି ବର୍ଷ ସାରା? ହଁ ଆଜ୍ଞା। ଆଉ କଣ କଣ ଫସଲ କରନ୍ତି? ଆଉ ସାର୍ ହଉଛି ଶାଗ ହଉଛି, ସୋରିଷ, ମକା ଫକା ଟିକେ। ତୁମ ଭଳିଆ ଏଭଳି କେମିତି ଚାଷୀ ଏମିତି ହଇରାଣ ହେଇକି ଅଛନ୍ତି? ହଁ ସାର୍, 10-20 ଜଣ ଅଛନ୍ତି ଆମ ସାହିରେ, 10-20 ଜଣ ଅଛନ୍ତି। ଆଉ ଆମ ଜାମୁସାହି ବସଷ୍ଟାଣ୍ଡର ମିନିମମ୍ ଅଛନ୍ତି 50-100 ଖଣ୍ଡେ ଚାଷୀ। ଏବଂ ସ୍ପଷ୍ଟ ଭାବରେ ଆପଣ ସମ୍ମୁଖରେ ମୁଁ ଚିତ୍ର ଦେଉଛି, ଯାହାକି ଆପଣ ବାସ୍ତବ କଥା। କେତେ ଗରିବ ପିଲା, ଯେତେ ଆଦିବାସୀ ପିଲା କେମିତି ଚାଷ କରିବା ପାଇଁ ତାଙ୍କର ଇଚ୍ଛା ଥିବା ସତ୍ତ୍ୱେ ମଧ୍ୟ ଆଜି ସରକାର ତାଙ୍କଠାରୁ ତାଙ୍କର ଅଧିକାର ଛଡ଼େଇ ନେଇଛି ଏବଂ ତାଙ୍କର ଅର୍ଥଟିକୁ ହଡ଼ଲୁଟ କରିଛି, ଦଲାରିକି ପୋଷୁଛି। ତେଣୁ କରିକିରି ମୁଁ ଏଠି ଦେଖନ୍ତୁ କିଭଳି ଭାବରେ କେତେ କଷ୍ଟ ସେମାନେ କରୁଛନ୍ତି। ଦଶ ଏଠି ବିନା ପାଣିରେ ସରକାରଙ୍କର ଶହ ଶହ ଯୋଜନା ଚାଷରେ ଯାଉଛି, ପମ୍ପ ସେଟ୍ ଦିଆଯାଉଛି, ସବୁ ଯାଉଛି, କିନ୍ତୁ ଏଇ ପଟେ ଦେଇକିରି ଏନ୍ଏଚ୍ ପଟେ ଦେଇକିରି ଆପଣ ଦେଖନ୍ତୁ ବହୁତ ମନ୍ତ୍ରୀ ଯାଉଥିବେ, ବହୁତ ଇଏ ଯାଉଥିବେ, କିନ୍ତୁ କାହା ଆଖିରେ ଏଠି ପଡ଼ୁନାହିଁ। ତେଣୁ ବାଇଗଣଟି ଭଲ ବାଇଗଣଟି ଆଖିରେ ପଡ଼ୁଛି, କିନ୍ତୁ ସେ ଚାଷ କରୁଥିବା ଚାଷୀର ଦୁଃଖ କଥା ପଡ଼ୁନାହିଁ, ସେ ଫସଲ କରୁଥିବା ଫସଲଟି କେମିତି କରୁଛି ତା କଥା ପଡ଼ୁନାହିଁ। ତେଣୁ ମୁଁ ଅଭିମନ୍ୟୁ ମଲ୍ଲିକ ଆପଣ ପାଖରେ ପଟ୍ଟଚିତ୍ର ରଖୁଛି। ଯଦି ସରକାର ଏବଂ ଜନସାଧାରଣ ଏଟା ଜାଣନ୍ତୁ ଆଦିବାସୀ ପ୍ରତି, ଆଦିବାସୀ ଚାଷୀ ପ୍ରତି ସରକାର କେତେ ମାତ୍ରାରେ ସମ୍ବେଦନଶୀଳ ଅଛନ୍ତି। ତେଣୁ ମୁଁ ଏଠାରେ ଅଛି ଜାମୁଝାଡ଼ି ପାଖରେ ଦଶପଲାର ପଛକୁ। ତେଣୁ ମୁଁ ଏଠାରେ ଏଇ ଆଦିବାସୀ ଲୋକଟି ଚାଷୀ ପ୍ରତି ପାଖରେ ରହିଛି, ତା ଦୁଃଖ ଯଦି ପ୍ରକୃତରେ ସରକାର ତତ୍ପର ଅଛନ୍ତି ତାହେଲେ ଆସନ୍ତୁ ଏ ଦୁଃଖ ଶୁଣନ୍ତୁ। ଆପଣଙ୍କ ନାଁଟି କୁହନ୍ତୁ? ଶିବ କୁମାର ମଲ୍ଲିକ ଆଜ୍ଞା। ଶିବ କୁମାର ମଲ୍ଲିକ। ଶିବ କୁମାର ମଲ୍ଲିକ ଆଜ୍ଞା। କୋଉ ଜାଗା ଏଇଟା? ଆମର ଜାମ୍ବୁସାହି। ଜାମ୍ବୁସାହି। ବାପା ନାଁ ଗୋପୀନାଥ ମଲ୍ଲିକ। ବାପା ନାଁ ଗୋପୀନାଥ ମଲ୍ଲିକ। ଗାଁ ନା? ଗାଁ ନା ଜାମ୍ବୁସାହି। ଜାମ୍ବୁସାହି ବ୍ଲକ? ବ୍ଲକ ଦଶପଲା ଆଜ୍ଞା। ତହସିଲ? ତହସିଲ ଦଶପଲା। ଜିଲ୍ଲା? ଜିଲ୍ଲା ନୟାଗଡ଼। ଆଜ୍ଞା, ଆପଣଙ୍କ ପାଖରେ ପଟ୍ଟଚିତ୍ର ହେଲା। ଯଦି ଆପଣ ଯଦି ଆପଣ ନ ଠେକିବେ, ନ ଜାଣିବେ, ଜନସାଧାରଣ ନ କରିବେ, ତେଣୁ ଏ ଓଡ଼ିଶା ସରକାର, ଭାରତ ସରକାର ଖାଲି ବାହାସ୍ଫୋଟ ମାରୁଛି, ବହାବା ମାରୁଛି, ଆନ୍ଦୋଳନ ଧାରଣା ଦେଉଛି, କିନ୍ତୁ ପ୍ରକୃତ ପଟ୍ଟଚିତ୍ର ସମ୍ପୂର୍ଣ୍ଣ ଉପରେ ଗ୍ରାସ ରୁଟ୍ରେ ଫେଲ୍ ଅଛି। ଧନ୍ୟବାଦ ଅଭିମନ୍ୟୁ ମଲ୍ଲିକ। ଆଜ୍ଞା।